ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡିଓ ମାଧ୍ୟମରେ ଆମେ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ। କାଲି ନିଫ୍ଟିର ୱିକ୍ଲି ଏକ୍ସପାରି, ତ କାଲି କେମିତି ଭାବରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ ତା ବିଷୟରେ ଡିଟେଲ୍ସ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ଲୋୟର ଲେବଲ ପାଖାପାଖି ଯଦି ଦେଖିବେ, ଦେଖନ୍ତୁ ଏଇ ଲେବଲରୁ ଧୀରେ ଧୀରେ ଆମକୁ ବାଇଙ୍ଗ ଦେଖିବାକୁ ମିଳୁଛି। ବାରମ୍ବାର ଏଇ ଟ୍ରେଣ୍ଡ ଲାଇନ୍ ପାଖକୁ ଆସିବା ପରେ ଆମକୁ ବାଇଙ୍ଗ ପାଟର୍ନ ଦେଖିବାକୁ ମିଳୁଛି। ଦେଖନ୍ତୁ ଏଇଠି ଏଇ ଲେବଲ ପାଖାପାଖି ପ୍ରାଇସ୍ ଆକ୍ସନ୍ ବେସିସ୍ରେ ଆସିବା ପରେ ମାର୍କେଟ ଏଇ ଲେବଲରୁ ପଜିଟିଭ ଡିରେକ୍ସନ୍ରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିଥିଲା। ତାପରେ ଏଇଠି ସେକେଣ୍ଡ ଟାଇମ୍ ଏଇ ଲେବଲକୁ ଟଚ୍ କରିବା ପରେ ଦେଖନ୍ତୁ ବାଇଙ୍ଗ ସାଇଡ୍ରେ ମୁଭମେଣ୍ଟ ଦେଖିବାକୁ ମିଳିଲା। ଥାର୍ଡ ଟାଇମ୍ ଏଇ ଲେବଲ ପାଖାପାଖି ଆସିବା ପରେ ବାଇଙ୍ଗ ଦେଖିବାକୁ ମିଳିଲା। ତ ଦେଖନ୍ତୁ ବାରମ୍ବାର ଏଇ ଟ୍ରେଣ୍ଡ ଲାଇନ୍କୁ ଆସିକି ମାର୍କେଟ ଟଚ୍ କରିବା ପରେ ଏଇ ଲେବଲରୁ ପଜିଟିଭ ଡିରେକ୍ସନ୍ରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଆଉ ଏଠି କଣ୍ଟିନ୍ୟୁ 3 to 4 ଟ୍ରେଡିଂ ସେସନ୍ ହେଇଯିବ। ଦେଖନ୍ତୁ ଏଇଠି ହାୟର ହାଇ ହାୟର ଲୋ ପାଟର୍ନ ଫର୍ମ କରି ଧୀରେ ଧୀରେ ପଜିଟିଭ ଡିରେକ୍ସନ୍ରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଆଉ ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ କାଲିର ଭିଡ଼ିଓକୁ ଯଦି ଦେଖିଥିବେ, ମୁଁ କେମିତି ଆନାଲିସିସ୍ କରିଥିଲି ଆଜି ମୁଭମେଣ୍ଟ ମାର୍କେଟ ଦେବ ବୋଲି, ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିଥିଲି। ମାର୍କେଟ ଏଇ 250ରୁ 300 ରେଞ୍ଜ ଭିତରେ ଆଜି ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଦେଖନ୍ତୁ ଆଜି ଦିନ ଯାକ ମାର୍କେଟ ଏଇ ରେଞ୍ଜ ଭିତରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିଛି। କାଲି କେମିତି ମୁଭମେଣ୍ଟ ଆସିବ ଦେଖନ୍ତୁ, ଯଦି ଆପଣ ଷ୍ଟ୍ରେଙ୍ଥ ହିସାବରେ ଦେଖିବେ, ଗୋଟେ ଥର ଫ୍ୟୁଚରର ଚାର୍ଟ ପାଟର୍ନକୁ ବି ଆମେ ଚେକ୍ କରି ନେବା। ଦେଖନ୍ତୁ ଷ୍ଟ୍ରେଙ୍ଥ ହିସାବରେ ଏଇଠି ଦେଖନ୍ତୁ ଆମକୁ ସେଲିଂ ପ୍ରେସର ଉପର ଲେବଲରୁ ଟିକେ ଦେଖିବାକୁ ମିଳିଛି, କିନ୍ତୁ ସେଲିଂରେ ଏତେଟା ଷ୍ଟ୍ରେଙ୍ଥ ଏଇଠି ନାହିଁ। ତ କାଲି ଏକ୍ସପାରି ମାର୍କେଟ ଜେନେରାଲି ଏକ୍ସପାରିରେ କେମିତି ଫର୍ମ କରିଥାଏ, କେମିତି ମୁଭମେଣ୍ଟ ଦେଇଥାଏ, ଅଧିକାଂଶ ସମୟ ଯଦି ଦେଖିବେ ମାର୍କେଟ ଏକ୍ସପାରିରେ ସ୍ପିନିଂ ଟପ୍ ଟାଇପ୍ର କ୍ୟାଣ୍ଡେଲ ଆମକୁ ଦେଖିବାକୁ ମିଳିଥାଏ। ସ୍ପିନିଂ ଟପ୍ କ୍ୟାଣ୍ଡେଲ ମାନେ ଗୋଟେ ଛୋଟ କ୍ୟାଣ୍ଡେଲ ଫର୍ମ କରିବ, ତାର ଦି ସାଇଡ୍କୁ ଏମିତି ଟେଲ୍ ରହିବ, ତ ପାଖାପାଖି ଦି ସାଇଡ୍କୁ ସମାନ ଟାଇପ୍ର ଟେଲ୍ ଏଇଠି ଆମକୁ ଦେଖିବାକୁ ମିଳିଥାଏ। ତ କାଲି ଯଦି ମୋମେଣ୍ଟମ ଆସିବ, କାଲି ଟିକେ ପଜିଟିଭ ଡିରେକ୍ସନରେ ମୁଭ୍ ଆସିବ, କୋଉ ଲେବଲ ପାଖାପାଖି ମୋମେଣ୍ଟ ଆସିବ ଦେଖନ୍ତୁ, ଏଇଠି 22,210 ପାଖାପାଖି ଇଏ କ୍ଲୋଜିଂ ହେଇଛି, କିନ୍ତୁ ଦେଖନ୍ତୁ ଏଥିରେ ଏତେଟା ସେଲିଂ ଆସୁନି। ତ ଯେଉଁ ମୋମେଣ୍ଟମ ଅଛି, ମୋମେଣ୍ଟମ ଏବେ ପଜିଟିଭ ଅଛି, ସେଥିପାଇଁ ଟିକେ ଆମକୁ ବାଇଙ୍ଗ ସାଇଡ୍ରେ କାଲି ମୋମେଣ୍ଟ ଆମକୁ ଦେଖିବାକୁ ମିଳିବ। ଯଦି ଛୋଟ ଟାଇମ୍ ଫ୍ରେମ୍ ହିସାବରେ ଦେଖିବେ, ଛୋଟ ଟାଇମ୍ ଫ୍ରେମ୍ରେ ମୁଁ ଏଠି 15 ମିନିଟ୍ର କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରୁଛି। ଦେଖନ୍ତୁ 15 ମିନିଟ୍ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ଆଜି ଗୋଟେ ରେଞ୍ଜ ଭିତରେ ମୁମେଣ୍ଟ ଆମକୁ ଦେଖିବାକୁ ମିଳିଛି। ଏଠି ଦେଖନ୍ତୁ ପାଖାପାଖି ଗୋଟେ ଟ୍ରାଙ୍ଗେଲ ପାଟର୍ନ ଏଠି ଆମକୁ ଦେଖିବାକୁ ମିଳିଛି। ଟ୍ରାଙ୍ଗେଲ ପାଟର୍ନ ହେଲା କଣ୍ଟିନ୍ୟୁଏସନ୍ ପାଟର୍ନ। ଦେଖନ୍ତୁ ଏସବୁ ଜିନିଷ ଟେକ୍ନିକାଲ ଆନାଲିସିସ୍ ଜିନିଷ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଅଲରେଡି ଡେସ୍କ୍ରିପସନ୍ ସେକ୍ସନରେ ସେୟାର କରିଛି, ସେଠି କ୍ଲିକ୍ କରିକି ଆପଣ ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ତ ଦେଖନ୍ତୁ ଯେଉଁ ମୋମେଣ୍ଟ ଆମକୁ ଦେଖିବାକୁ ମିଳୁଛି, ଏଇଠି ଆମକୁ ଟ୍ରାଙ୍ଗେଲ ପାଟର୍ନ ଦେଖିବାକୁ ମିଳୁଛି, ଆଉ ଟ୍ରାଙ୍ଗେଲ ପାଟର୍ନ ଗୋଟେ କଣ୍ଟିନ୍ୟୁଏସନ୍ ପାଟର୍ନ। କଣ୍ଟିନ୍ୟୁଏସନ୍ ପାଟର୍ନରେ କେମିତି ମୋମେଣ୍ଟ ଆମକୁ ଦେଖିବାକୁ ମିଳିଥାଏ, ମାର୍କେଟ ଯଦି ଉପରକୁ ଯାଉଛି ଆଉ ଏଇଠି ଯଦି ଟ୍ରାଙ୍ଗେଲ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ତାପରେ ଦେଖନ୍ତୁ ଏଇଠି ଟିକେ ରେଞ୍ଜରେ ମାର୍କେଟ ରହିବା ପରେ ପୁଣି ପଜିଟିଭ ଡିରେକ୍ସନରେ ମୁମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ ଯଦି ଏଇ ଟ୍ରେଣ୍ଡ ଲାଇନ୍କୁ ମାର୍କେଟ ବ୍ରେକ୍ କରିକି ଉପରକୁ ଆସିବ, ତାହେଲେ ଏଥିରେ ପଜିଟିଭ ଡିରେକ୍ସନରେ ମୁମେଣ୍ଟ ଆମକୁ ଦେଖିବାକୁ ମିଳିବ। ମୁଁ ଏଠି ଗୋଟେ ଥର ମୁଭିଂ ଆଭରେଜର ଲାଇନ୍କୁ ବି ଡ୍ର କରିଦେଉଛି। ଏଇଠି ଦେଖନ୍ତୁ 15 ମିନିଟ୍ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ଯଦି ଆପଣ ମୁଭିଂ ଆଭରେଜ ଲାଇନ୍କୁ ଦେଖିବେ, ମୁଭିଂ ଆଭରେଜ ଲାଇନ୍ ପାଖାପାଖି ଦେଖନ୍ତୁ ଏଠି ମାର୍କେଟ କାମ କରୁଛି। ଏଇଟା ଏଇ ଯେଉଁ ତିନି ଟାଇପ୍ର ଲାଇନ୍ଟା ଆପଣଙ୍କୁ ଦେଖାଯାଉଛି, ଏଇଟା ସେଣ୍ଟ୍ରାଲ ପାଇଭଟ ରେଞ୍ଜର ଲାଇନ୍, ଆଉ ଏଇଠି ମଝିରେ ଯେଉଁ ଲାଇନ୍ଟା ଏଇଟା ହେଲା ପାଇଭଟ ପଏଣ୍ଟର ଲାଇନ୍। ତ ଦେଖନ୍ତୁ ଏଇଟା ଗୋଟେ ସପୋର୍ଟର ଲେବଲ, ସପୋର୍ଟ ଲାଇନ୍ ପାଖାପାଖି ଆସିବା ପରେ ମାର୍କେଟ ଆଜି ଏଇ ରେଞ୍ଜ ଭିତରେ କାମ କରିଛି। ଆଉ ଦେଖନ୍ତୁ 20 ପିରିୟଡ୍, 10 ପିରିୟଡ୍ ମୁଭିଂ ଆଭରେଜ ଲାଇନ୍ର ଉପରେ ଇଏ ଦେଖନ୍ତୁ ସଷ୍ଟେନ୍ କରୁଛି, ଆଉ ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଇଏ କାମ କରୁଛି। ତ କାଲି ଯଦି ଆମକୁ ମାର୍କେଟ ଏଇ ଲେବଲ ଉପରେ ଦେଖିବାକୁ ମିଳିବ, 22,250 ପାଖାପାଖି ଯଦି ଆମକୁ ମୁମେଣ୍ଟ କାଲି ଦେଖିବାକୁ ମିଳୁଛି, ଏଇଠି ଆମେ ଛୋଟ ଷ୍ଟପ୍ ଲସ୍ ନେଇକି ଯାଇପାରିବା ପାଖାପାଖି 22,000 ପାଖାପାଖି। ଏଇଠି 50 ପଏଣ୍ଟର ଷ୍ଟପ୍ ଲସ୍ ଆମକୁ ଏଇଠି ରଖିବାକୁ ପଡ଼ିବ। ଆଉ ଆମେ ଯେଉଁ ଉପର ଲେବଲ ପାଖାପାଖି ଯେଉଁ ଟାର୍ଗେଟ ନେଇକି ଯିବା, 22,320-325 ଲେବଲ ପାଖାପାଖି, ଏଇ ଲେବଲ ପାଖାପାଖି ଆମେ କାଲି ଟାର୍ଗେଟ ନେଇକି ଯାଇପାରିବା। ତ ଦେଖନ୍ତୁ ଏଇଠି ପାଖାପାଖି ଆମକୁ 75 ପଏଣ୍ଟ ପାଖାପାଖି ଉପରକୁ ଟାର୍ଗେଟ ରହିବ, ଆଉ ଏଇଠି 50 ପଏଣ୍ଟ ପାଖାପାଖି ଆମେ ତଳ ଲେବଲ ପାଖାପାଖି, ଏଥିରେ ଆମେ ଷ୍ଟପ୍ ଲସ୍ ନେଇକି ଯାଇପାରିବା। ତ କାଲି ନିଫ୍ଟିର ୱିକ୍ଲି ଏକ୍ସପାରି, ଜେନେରାଲି ଆମକୁ କାଲି ଅଧିକାଂଶ ପ୍ରିମିୟମ ଡିକେ ଦେଖିବାକୁ ମିଳିବ। 22,300-22,350 ଲେବଲ ପାଖାପାଖି ଅଧିକାଂଶ ଇଏ ସିଗ୍ନାଲ ମିଳୁଛି, ସେଇ ଲେବଲ ପାଖାପାଖି ମାର୍କେଟ ଆସିକି କ୍ଲୋଜିଂ ହେବାର ଅଛି।